बुझिले भाई बाजा टिके शॉर्ट कर समय नाही। अरे पुआ चंदन आज्ञा विदेश चाकरी करिछु आज्ञा समय नाही जे विदेश खबर कह। फॉरेन लोटा बोल आज्ञा हां कह तू फॉरेन तू हाड़ी हाड़ी घर झियो सभा को आसुची केते साहू साथे बसी चंदी एटे हम मैनेजर बसी चंदी घर रो कामर मुरबी बसी चंदी टिके जुहार हेई पड़े टिके मुंडिया जुहार मारिबो ना बदे Thank you.
ଝିଅ ଝାଡୁ ଆଣିଥିଲେ ମଉସା ଟିକି ଠାଏ ଆଣିଛୁ ଗୋଟିଏ ପଦ କହିବୁ ସମୟ ନାହିଁ ଝାଡୁ ଭବାନ୍ତି ଆଣିଛି ପୂର୍ଣ୍ଣା ମାଇସି ସନ୍ଦରେ ଅଛି ମଉସା କାନ ମାଉସୀର ନିଅ ବେଳା ଉଜୁର ହେଉଛି ଏବ ଗୀତା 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 ହ୍ୟାଲୋ ଝିଅ କଣ ପାଇଁ ଗାଡି ଛାଡିଟା ଡକେଇଥିଲା ଡକେଇଥିଲା ଝାଡୁ କରିବା ପାଇଁ ବାଡ଼ିକିଆ ଆମେ କରୁନୁ ଆଉ କରୁନ୍ତୁ ଯା ତ ଗେରସ୍ତୁ ପଟେଉ ସିଏ ଆସିଲେ କରିବ ତାକୁ ଡାକ ସେ କରିବ ହଁ ତୁ ଯା ଯା ଯା। ଯା ଯା तो झाड़ू କରିବାକୁ ପଡିବ ଆଜ୍ଞା ତୁ ଟିକେ ଝାଡୁ କରିବୁ ନା କା ଦ୍ୱାରା କରେଇବୁ କରେଇବି ନା ଆଉ ତେ ତ ଘର ମାଲିକ ଡାକୁନେ ମିଳିମିଶି କରି ଦେବ ହଁ ହଁ ସମ୍ଭାଳି ଟାଇମ ନାହିଁ ସଟକଟ ଡାକ
ଆସିଗଲା ସେଇଠୁ।